ସୁଖ ଭୋଗ କରୁଥିବା ଲୋକର ପୁଣ୍ୟ କ୍ଷୟ ହୁଏ, ଦୁଃଖ ଭୋଗ କରୁଥିବା ଲୋକର ପାପ କ୍ଷୟ ହୁଏ। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ, ପାପକୁ ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସବୁବେଳେ ପାଇଁ ସ୍ଥିର ରହିଥାଏ। ଯେଉଁ ବ୍ୟକ୍ତି ସଂସାର ଭିତରେ ଥାଇ ସଂସାର ପ୍ରତି ଆସକ୍ତି ତୁଟାଇ ଦୃଢ଼ ଶ୍ରଦ୍ଧାର ସହ ଈଶ୍ୱରଙ୍କ ସେବା ପୂଜାରେ ମନୋନିବେଶ କରିଥାଏ, ସେ ବ୍ୟକ୍ତି ଈଶ୍ୱରଙ୍କ କୃପା ଲାଭ କରେ ଓ ଶାନ୍ତି ପାଏ। ଯେଉଁ ବ୍ୟକ୍ତି ଦାନ, ଧର୍ମ, ଜପ, ତପ ଓ ଯଜ୍ଞ ସାତ୍ତ୍ୱିକ ମତେ କରେ, ସେ ସୁକର୍ମର ଫଳ ପ୍ରାପ୍ତି କରେ। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହୁଏ। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ତାର ପରଜନ୍ମ ଦୁଃଖପୂର୍ଣ୍ଣ ହୋଇଥାଏ। ନିଜର ଇନ୍ଦ୍ରିୟମାନଙ୍କୁ ଯେଉଁ ସାଧକମାନେ ନିଜ ଆୟତ୍ତରେ ରଖିଥାନ୍ତି, ସେମାନେ ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ, ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟେଇ ଦେଇଥାଏ। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ ସେଥିପାଇଁ ଈଶ୍ୱର ଦାୟୀ ନୁହେଁ, ତାର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। କର୍ମ ଈଶ୍ୱରାଭିମୁଖୀ ହେଲେ ଜୀବନର ଉନ୍ନତି ଘଟେ, ମନୁଷ୍ୟ ସୁଖ ଶାନ୍ତିର ଅଧିକାରୀ ହୋଇଥାଏ। ସ୍ୱାର୍ଥକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତିକୁ ସଂସାର ଜାବୁଡ଼ି ଧରିଥାଏ, ସେ ସେଥିରୁ ମୁକ୍ତି ପାଇବାର ବାଟ ନ ପାଇ ଦୁଃଖ କଷ୍ଟ ଭୋଗ କରେ। ଈଶ୍ୱରଙ୍କ ପ୍ରେମ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ବୁଝି ହୁଏ ନା। ରାମ ନାମ ଜପ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଶିବକୁ ଧ୍ୟାନ କରିବା ଓ ଦୁର୍ଗାଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ହୁଏ ଓ ଈଶ୍ୱରଙ୍କର କୃପା ଲାଭ ହୁଏ। ମୃତ୍ୟୁ ସମୟରେ ଯିଏ ଯାହା ଭାବୁଥାଏ ସେହି ଭାବନା ଅନୁସାରେ ମନୁଷ୍ୟ ଜନ୍ମ ପାଏ। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯୋଗରେ ଥାଇ ଦେହତ୍ୟାଗ କରେ, ସେ ବ୍ୟକ୍ତି ମୁକ୍ତି ପାଇଥାଏ।